ହଇଛୁ ଆଉ ଗୋଟେ ସାପଟେ ଦେଖିବୁ ଯାଏ ସୌମ୍ୟ ସରୁଆ ହେଇକିରି ଏତେ ମୋ ଉପରକୁ ଡେଇଁଲା ବା ବୋପଲୋ ଏଇଟା ଗୋଟେ ନୂଆ ସାପଟା କଣ ଗୋଟେ ସରୁଆ ହେଇ ଗୋଟେ ଲମ୍ବାଟା କେବିନି ଉପରେ ଥିଲା ମୋ ମୁଣ୍ଡ ଉପରକୁ ଡେଇଁଲା ନା ସେଇଟା ଗୋଟେ କି ନାଉଡଙ୍ଗ ସାପ ଦେଖିରେ ଆଉ ଗୋଟେ କି ସାପଟା ସେ ଏଇଠି ମୋର ଏମିତି ଡେଇଁକିରି ନାଉଡଙ୍ଗ ନୁହଁ ନାଉଡଙ୍ଗ ଦେଖିରେ ସେ ଆଉ ଗୋଟେ କି ବିଷାକ୍ତ ଗୋଟେ ଏଇ ଯୋଉ ଶୁଖିଲା ସଜନାଟା ଏଇଟା ଯାଇଚି ତାରି ଉପରେ ଅଧା ଛୋଟିଆ ସାପଟା ତା ବେକ ଟେକୁଛି କେମିତି ଦେଖିବ ସେ ଏମିତି ବତକ ଦେଖେ ବେକ ଦୋଲଉଛି ହଁ ଇଆଡୁ ମୁହଁ କରୁଛେ ତା ବେକକୁ ଦେଖ ସେ କେମିତିଆ ଢଙ୍ଗରେ ନାଚୁଛି ମୋ ଉପରେ ଡେଇଁକିରି ଗଲା ବୋପଲୁ ଏଇ ବଡୁ ଦେଖ ଏଇଠି ଦେଖ ତା ନା ସେଠିକି ତା ଷ୍ଟାଇଲ ଦେଖ ସେ କେମିତି ବେକକୁ ଦୋହଲେଇବ ଅବିକା ଫଣା ବି ଟେକୁଛି ବା ଏଟା କୋଉ ସାପଟା ଇଏ ସାପ ମୁଁ ଦେଖିନି କେବେ ତା ମୋ ଉପରୁ ଡେଇଁଲା ସିଏ ସେ ଉପରେ କୋଉଠି ଥିଲା ସେଠି ଭାଇନା ଦେଖିବା ଭାଇ ଅନୁଦା ଦେଖିବା ଦେଖିବା ଦେଖ ସାପ ଦେଖ ପୁରା ଏତେ ସରୁ ଡେଞ୍ଜର ସାପ ଏଠିକି ଆସୁନି ପାଖକୁ ଏବେ ଏଠିକି ଆସୁନି ଛୋଟିଆଟା ଦେଖୁଛୁ ଗୁଣ୍ଡୁ ଯେମିତି ଯେମିତି କରୁଛି ଦେଖ କି ସାପ ଦିଲ୍ଲୀ ବିରିକା ଢମଣା କହିବ ଢମଣା ନୁହଁ ନାଉଡଙ୍ଗର ଟାଇପର ଇଏ କି ସାପ କାଉଚିଆ ସିଏ ବି ନୁହଁ ନାଉଡଙ୍ଗ ଭଳିଆ ତା ବେକ ଡିଜାଇନ ଟାକୁ ଦେଖିଲା ମତେ ଭୟ ଲାଗୁଛି ବା